କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଚେରଙ୍ଗୁଲ ପଞ୍ଚାୟତ ଅଧୀନରେ ଥିବା ଖାଲପାଡ଼ି ମାଛିଲିଗୁଡ଼ା ଲେଞ୍ଚିଗୁଡ଼ା ତିନିଗୋଟି ଗ୍ରାମବାସୀ ରାସ୍ତା କାମକୁ ବିରୋଧ କରୁଥିବା ଦେଖିବାକୁ ମିଳିଛି। ତଳ ଗୌଡ଼ଗୁଡ଼ା ପଡ଼ୋଶୀ ଗ୍ରାମ ଜମିକୁ ଏକ ସେଣ୍ଟିମିଟରକୁ 70,000 ଟଙ୍କା ଦେଉଥିବା ବେଳେ ଆମ ତିନିଗୋଟି ଗ୍ରାମକୁ ସେଣ୍ଟିମିଟର ପିଛା 6,000 ଟଙ୍କା ମୂଲ୍ୟ ଧାର୍ଯ୍ୟ କରିଥିବାରୁ ଗ୍ରାମବାସୀ ବିରୋଧ କରିଥିବା ଦେଖିବାକୁ ମିଳିଛି। ଗ୍ରାମରେ 35ରୁ ଉର୍ଦ୍ଧ ଜମି ମାଲିକାନା ଥିବାବେଳେ ଉଚିତ ମୂଲ୍ୟ ଦେବା ପାଇଁ ଦାବି କରୁଛନ୍ତି। ବିରୋଧ ପ୍ରଦର୍ଶନକୁ ନେଇ କୋରାପୁଟ ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ନନ୍ଦପୁର ତହସିଲଦାର ନରସିଂହ ଗୋଦବା, ଭାରତ ମାଲ କର୍ତ୍ତୃପକ୍ଷ, ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା, ସୁନାବେଡ଼ା ଆଇଆଇସି ଉଲ୍ଲାସ ରାଉତ, ଦମନଯୋଡ଼ି ଆଇଆଇସି ଗୌରହରି ସାହୁ ସମେତ ତିନି ପ୍ଲାଟୁନ୍ ପୁଲିସ୍ ଫୋର୍ସ ପହଞ୍ଚିଛି ଓ ସେଠାରେ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ଭାରତ ମାଳ ରାସ୍ତା କାମ ଆରମ୍ଭ ହୋଇଥିଲା। ଗ୍ରାମବାସୀ କହିବା ଅନୁଯାୟୀ ପଡ଼ୋଶୀ ଗ୍ରାମରେ ଜମିର ଉଚିତ ମୂଲ୍ୟ ଦିଆଯାଉ ବୋଲି ଅଭିଯୋଗ। ଚରଙ୍ଗୁଳ ସମିତି ସଭ୍ୟ ସାମସାକିଆ ଦୈମତୀ ନାୟକ ଭକ୍ତ ଜାନୀ ଜିଲ୍ଲାପାଳଙ୍କ ପାଖରେ ଦାବି ରଖିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗକୁ ନେଇ ସେମିଳିଗୁଡ଼ା ତହସିଲଦାର ଜ୍ୟୋତିରାଣୀ ରଥଙ୍କୁ ପଚାରିବାରୁ ଗ୍ରାମବାସୀଙ୍କ ଜମି ବାବଦରେ ପୂର୍ବ ଅପେକ୍ଷା ବର୍ତ୍ତମାନ ଉଚିତ ମୂଲ୍ୟରେ ପଇସା ଆସିକି ଅଛି, ନିଜ ନଜର ଆଧାର କାର୍ଡ, ବ୍ୟାଙ୍କ ଜମାଖାତା ଏବଂ ଜମିପଟା ନେଇ ଆସିଲେ ପଇସା ଖାଇବେ। ଖାଲପାଡ଼ି ଗ୍ରାମର କେତେକ ଆସି ଦେଖା କରିଥିବା ତହସିଲଦାର କହିବା ସହ ତୁରନ୍ତ ଉଚିତ ମୂଲ୍ୟ ନିଅନ୍ତୁ, ନଚେତ ଆସୁଥିବା ଗ୍ରାମବାସୀଙ୍କ ଟଙ୍କା କୋର୍ଟରେ ଜମା ହୋଇଯିବ ବୋଲି ସୂଚନା ଦେଇଛନ୍ତି। ମୋର ନାଁ ହେଉଛି ଦୈମତୀ ନାୟକ, ମୁଁ ଗ୍ରାମର ଖାଲପାଡ଼ିର ଝିଅ କହୁଛି। ଆମର ଜମି ଯାଉଛି, ସେଥିପାଇଁ ମୁଁ ଦାବି ଲାଗିବାକୁ ଆସିଛି। ଆମ ତିନି ଏକର ଜମିକୁ କମ୍ ରେଟ୍ ଦେଉଛନ୍ତି ସରକାରକୁ। ଛାରାଙ୍କୁଲ ପଞ୍ଚାୟତ ଗୋଟେ ତିନି ଗାଁ କି ଚାରିଖଣ୍ଡ ଗାଁ ବେଶୀ ରେଟ୍ ଦେଲେ, ଆମ ଖାଲପାଡ଼ି ରେଟ୍ରେ କମ୍ ଦେଉଛନ୍ତି, ସେଥିପାଇଁ ଆମେ ଦାବି ଲାଗି ଆସୁଛୁ। ଆମର ସରକାର କେତେ ଜଣଙ୍କୁ ଦେଖୁଛି, ଅନ୍ୟ ଜଣଙ୍କୁ ଦେଖୁନାହିଁ। ଆମେ ତାଙ୍କ ଗାଁ ପାଖେ ଆଉଛୁ, ଆମର ରେଟ୍ କମ୍ ଦେଉଛି, ସେଥିପାଇଁ ଆମେ ଦାବି ଲାଗିବା ହିଁ ଆସୁଛୁ। ସକାଳ 8 ଯାଇ 12 ଯାଏ ଆସି ରହିଛୁ, ହେଲେ ବି ଖାନାଇ ପିନାଇ ଏତିକି କହିବା ପାଇଁ। ଆମକେ ରେଟ୍ ଏତେ ରେଟ୍ ଦେଲେ ଆମେ ତାର ଖାମ ସମାଧାନ କରିଦେବୁ। ତାର ଖାମକୁ କାମ ଚାଲିବ, ଆମେ ଡାବୁ ବି ଖାମ ନାହିଁ, ତା ସିନା ସେ ଖାମ ଚାଲିଛି, ଏବେ ଷ୍ଟାର୍ଟ କରୁଛି। ଆମର ଗାଁର ପଇସା ବି ଦିଆ ହେଇ ନାହିଁ, ତା ଜବରଦସ୍ତିରେ କାମ ଲଗା ହେଉଛି। ଏଠି କଲେକ୍ଟର ବାବୁ କେ କଲେକ୍ଟର ବାବୁ ସସିନ୍ଦାର ବାବୁକୁ ଆସୁତା ତାଙ୍କ ଅପେକ୍ଷା କରି ଜଗି ଅଛୁ। ମୁନ୍ନା ଭକ୍ତ ଜନ୍ମୀ, ଆମର ଯେଉଁ ସାରାଙ୍ଗୁଲ ପଞ୍ଚାୟତ ଭଲ କହୁଛି ଚିମିଳିଗୁଡ଼ା, ଆମର ଖାଲପାଡ଼ି ଗାଁର ମୁଁ 55,000 ଟୁ ସାରାଙ୍ଗୁଲ କକ୍ଷରେ ଦେଇଛନ୍ତି 70,000 ପର୍ଯ୍ୟନ୍ତ, 70,000 ପର୍ଯ୍ୟନ୍ତ ଦେଇଛନ୍ତି। ତମର କ'ଣ ଧରିକି 70 ପର୍ଯ୍ୟନ୍ତ ଆମକୁ 1800 ଶୁଣେଇଥିଲେ, ତାପରେ ଆମେ ରାଜୀ ଲଲିନାକୁ ଏବେ କେତେ ବଢ଼ାଇଛି ବୋଲିକିରି 5,000 ନା କେତେ ସେଟା ବଢ଼ାଇଛନ୍ତି, ସେତିକିରେ ଆମେ ରାଜି ହଉନୁ। ଜବରଦସ୍ତି ସେ ହିସାବରେ ଆଣିକିରି ଚାଲି ଦେଉଛନ୍ତି ସବୁ ଆଣିକି, ପଇସା କିଛି ପାଉନୁ। ତାପରେ ବି ପରସ୍ପର ଲଗାଇକିରି ସବୁ କାମ କରିଛନ୍ତି, ସମସ୍ତେ ଲୋକ ଅଛନ୍ତି ସାର୍। କେତେ ଜଣ ଅଛନ୍ତି ପାଇନାହାନ୍ତି ଏବେ? 29 ନା କେତେ ଥିବୁ ପାଇବାନି ମନେକ, କିଛି ମିଳିନି ଆଜ୍ଞା, କିଛି ନେଉନୁ ନେଉନୁ, ସେଥିପାଇଁ ଆଣିକିରି ପରସ୍ ଲଗାଇଛନ୍ତି। ରେଟ୍ ମୁନିଷ ତା ଚଲାଇଛନ୍ତି ସବୁ, ଏବେ ଅର୍ଡ଼ର ଦେଇଛନ୍ତି, କଣ୍ଟ୍ରୋଲ ଅର୍ଡ଼ର ଦେଇକିରି ରାସ୍ତା ଚାଲିବା ପାଇଁ କହିଛନ୍ତି ନା କେମିତି କହିଛନ୍ତି, ମୋର ଫାତି ନେଇଛି। ତମର କେତେ ଜାଗା ଯାଇଛି? ମୋର 82 ନା କେତେ ଯାଇଛି ସାର୍, ପରିଚୟ ଦେଖ। ମୋ ପରିଚୟ ହେଉଛି ସାରାଙ୍ଗୁଲ ଜିପି ସମିତି ମେମ୍ବର, ଆଉ ମୁଁ ସମାସାକ୍ଷା ମୋ ନାଁ। ଆଉ ଆଜି ମୁଁ ସକାଳେ ଶୁଣିବାକୁ ପାଇଲି ଆମ ଖାଲପାଡ଼ି ଗାଁରେ ଆସିକିରି ଭାରତମାଳା ରାସ୍ତା ପାର୍ଟି ଆସିକିରି ମାନେ ଗର ଗଛ ସବୁ ବାହି ଦେଉଥିଲାରୁ ମୋତେ ଫୋନ୍ ଲଗାଇଲାରୁ ମୁଁ ଆସିଥିଲି। ତାପରେ ଲୋକର ଅଭିଯୋଗ କ'ଣ ମୁଁ ନେଇଥିଲି, ଲୋକର ଅଭିଯୋଗ ଯେ ଏଇଆ ଯେ ଆମକୁ ଯାହା ପଞ୍ଚାୟତରେ ଯାହା ଡିମାଣ୍ଡ ଅଛି ଯେମିତି ମିଳିବା କଥା ସେମିତି ମିଳୁ ବୋଲିକିରି ତାଙ୍କର ଅଭିଯୋଗ ଅଛି। ସେଥିପାଇଁ ଲୋକକୁ ମୁଁ ବୁଝାସୁଝା କରିକିରି ଆମେ ପର୍ସ ଆସିଛି 2 ଗାଡ଼ି, ତାପରେ ଆମର ଭାରତମୂଳା ପାର୍ଟି ଆସନ୍ତି, ବୁଝାସୁଝା କରିକିରି ଲୋକ ପାଖରେ ଅଛି ମୁଁ। ସମାଧାନ ହେଲା କି? ନା ସମାଧାନ ହେଇନି, ଲୋକ କହୁଛନ୍ତି ଯେ ଆମର କ୍ଷତିପୂରଣ ନ ମଳେ ଆଗାମୀ ଦିନରେ ଆଉ ଥରେ ରାସ୍ତା ବନ୍ଦ କରିବୁ ବୋଲି କହୁଛନ୍ତି। ହେଲେ କାହିଁକି ବନ୍ଦ କରିବାକୁ କହୁଛ? ଦାବି ଯେ ଏଇଆ ଯେଉଁ ମାନେ ଫାଦେ ଫାଦେ ଲାଗିକି ଅଛି ଜମି, ସେ ଜମିଟା ହେଉଛି 40 ଟଙ୍କାକୁ ପଳାଇଲାନି ଏକରକୁ, ଆଉ ତା ଫାଦେ ଯେଉଁ ଲାଗିକି ଅଛି ସେ ଜମିଟା ତାର ମୂଲ୍ୟ ହେଉଛି ମାନେ 1800 ସେଣ୍ଟକୁ ପଡ଼ୁଛି। ସେଥିପାଇଁ ଆଙ୍କର ଦାବି ହେଉଛି ଯେ ଆମର ଯାହା ଜିପି ମିଳିଛି ପଇସା ସେମିତି ମିଳୁ ବୋଲିକରି ଆଙ୍କର ଅନୁରୋଧ କରୁଛନ୍ତି।
କାକାକୁ ଦେଇଛନ୍ତି ଦାବି ପତ୍ର କଲେକ୍ଟରକୁ ଦେଇଛନ୍ତି କ'ଣ ହେଲା ପୁରୁଷୋତ୍ତମ ନାୟକ ଆମ ଚାରାଙ୍ଗୁଲ ପଞ୍ଚାୟତ ସୁନ୍ଦିଗୁଡ଼ା ବ୍ଲକ ଜିଲ୍ଲା କୋରାପୁଟ ଆମ ଭାରତମାଳା ରାସ୍ତା ଯିବାରୁ ଆମ କ୍ଷତିପୂରଣ ନିମନ୍ତେ ଆମେ ଦାବି କରୁଛୁ କାଲପାଡ଼ି ଯାଉଛୁ ଆମର ଗୌଡ଼ୁଗୁଡ଼ା ମଜରାଗୁଡ଼ା ଯେଉଁ ରେଟ୍ ଦିଆହେଲା ସେ ରେଟ୍ରେ ଦେଲେ ଆମେ କିଛି କହିନଥାନ୍ତୁ ତାହିଁରୁ କିଛି ନ ଦେଇକିନା ଅଧାରୁ ଅଧା ମଧ୍ୟ ନାହିଁ କେମିତି ତମ ସେଣ୍ଟ ହିସାବରେ ଦେଲେ ନା ଏକର ହିସାବରେ ଦେଲେ କେତେ କୋଉ ହିସାବରେ କେମିତି ରେଟ୍ ଦେଉଛି ସେଣ୍ଟ ଫାଷ୍ଟରେ 1800 ଜଣାଇଥିଲେ ସାର୍ ସେପଟେ କେମିତି କ'ଣ କହିଛନ୍ତି ସେପଟରେ 50ରୁ ଲକ୍ଷେ ପର୍ଯ୍ୟନ୍ତ ଦେଲେ କ'ଣ ପଚାଶ ତିନିରୁ 70 ପର୍ଯ୍ୟନ୍ତ ଦେଲେ ଅଜରାଗୁଡ଼ା ଗୌଡ଼ୁଗୁଡ଼ା ଆମ ପଞ୍ଚାୟତ 70 କ'ଣ 70,000 ସେଣ୍ଟକୁ ଦେଲେ ସାର୍ ଗୋଟେ ସେଣ୍ଟକୁ ଦେଲେ ସେଥିପାଇଁ ଆମେ ସେ ବଡ଼ି ଦିଆଯାଉ ବୋଲିକିନା ଏଇଠି ଆମେ ଦାବି କରୁଛୁ ସାର୍ ଏଇଠି ଆମର 35 ଲୋକର ଯାଇଛି ସାର୍ ଆମେ ଏବେ ଆମ ପଞ୍ଚାୟତର ଗୌଡ଼ୁଗୁଡ଼ା ହଜରାଗୁଡ଼ା ଯେଉଁ ରେଟ୍ ଦିଆହେଲା ସେ ରେଟ୍ରେ ଦେଲେ ଆମେ ମାନିବୁ ଆଜି କାର କାର ଘର ଭଙ୍ଗାଇଛି ଏଇଟା ଆମର ମଧୁଜାନୀ ଆଉ ଜଣେ ହେଲା ମଣି ନାୟକ ତା ସ୍ୱାମୀ ନାଁ ହେଲା ଭକ୍ତ ନାୟକ ଘର ଭଙ୍ଗା ହେଇଛି ଘର ଭଙ୍ଗା ହେଇଛି ତୁମ ନାଁ ଅବିନାଶ ସିମଲିଙ୍ଗା ବଲ ଆମର ଆମର ଭାରତମାଳା ଯିବା କାରଣ ଏଠି ଯେ ଆମର କଲେକ୍ଟର ସାର୍କୁ ଯାଇ ମିଶିଥିଲୁ ଆମେ ଯେତେବେଳେ ଆମକୁ ନୋଟିସ୍ କରିଥିଲା ସେତେବେଳେ ତାକୁ ଆମକୁ ଡକା ହେଲା କଲେକ୍ଟର ସାର୍କୁ ଯାଇ ମିଶିଲା ମିଶିଲା ପରେ କହିଲା ତୁମକୁ ତ ତୁମର ଜିପିରେ ରେଟ୍ ଦିଆହେବ ନା କିନ୍ତୁ ଛଅ ଗାଁ ରେଟ୍ରେ ଦିଆହେବ ବୋଲି କହିଲା ସେ ରେଟ୍ ବି ଆଜି ଆମର କ୍ଷତିପୂରଣ ବାବଦରେ ଆମେ ଏବେ ପାଇନୁ କେ ବି ପଇସା ତ ଉଠାଇନୁ ଆଉ କାହାକୁ ମିଳିନାହିଁ ପଇସା ନାଇଁ ଟଙ୍କା ତ ମିଳିନାହିଁ ସାର୍ ପଇସା ତୁମ ଆକାଉଣ୍ଟ ଛାଡ଼ି ଦେଇଛନ୍ତି ବୋଧେ ନା ଆକାଉଣ୍ଟ ଆକାଉଣ୍ଟ ଛାଡ଼ିବେ ଆମେ ଯାଇ ସମସ୍ତେ ଯାଇ ମିଳିମିଶି କରି ଆମର ଫ୍ୟାମିଲି ଯାଇକରି ସେଠି ସିଗ୍ନେଚର୍ କଲେ ତ ପଇସା ଛାଡ଼ିବେ ବୋଲେ ପଇସା କେଉଁ ବାବଦରେ ଛାଡ଼ିବେ ସେ ପଇସା ବି ଛାଡ଼ିନାହାନ୍ତି ତା କଲେକ୍ଟର ସାର୍ ଯେଉଁଟା କରିଥିଲା ସେ ପ୍ରତିଶ୍ରୁତି ସେଇଟା ମିଶା ଦେଲା ନା ମନିଚା ତ ଆସିକରି ଏଟା କରୁଛନ୍ତି ଆଉ ସାର୍ କହିଲେ କଲେକ୍ଟର ବି ମିଶ ଗଲା କଲେକ୍ଟର କହିଲା ପରେ କଲେକ୍ଟର ସାର୍ ନିଜେ କହିଲା ଗାଁବାଲା ସମସ୍ତେ ଯାଇଥିଲୁ ଗଲା ପରେ କଲେକ୍ଟର ସାର୍ କହିଲା ନା ତୁମର ପ୍ରତିଶ୍ରୁତି ତୁମକୁ ଛଅ ଗାଁ ଛେରାଙ୍ଗୁଳା ରେଟ୍ରେ ଦିଆହେବ ଆଉ ତୁମର ଜିପିରେ ରେଟ୍ ଦିଆହେବ ନାହିଁ ବୋଲି ଏତିକି କହିଥିଲା ତାଙ୍କର ଦିଆହେବ ବୋଲି କହିଲେ ହଁ ସେ ରେଟ୍ରେ ତୁମ କନଫର୍ମ ପାଇବ ତା'ଠୁ ଆଉ 5 ଗୁଣ ଅଧିକା ବଢ଼ାଇ ଦେବୁ ସିନା ତୁମକୁ ତୁମର ଜିପିର ରେଟ୍ରେ ଦିଆହେବ ନାହିଁ ବୋଲି କହିଥିଲା ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ ଓଏନ୍ଏ ଖବର।